ମାମା ଭଲ ପାଉଛି। କଣ ଲୋ ତୁ କାହାର ବାୟାଣୀ? କାହା ବାୟାଣୀ? ଓହୋ କାହା ବାୟାଣୀ ଲୋ ତୁ? ଆଈ ବାୟାଣୀ? ନାଇଁ ନାଇଁ ମୋ ଧନ ହବ ଏଇଟା। ନାଇଁ ତୁ କାହା ଧନ ହବୁ? ଆଈ ଧନ ନା ଅଜା ଧନ? କାହା ଧନ ଲୋ? ଓହୋ ହଁ ମୋ ଧନଟା ଏଇଟା କାହା ଧନ ହବ ଲୋ? ହଁ ବାବା ଧନ ହବ ନା ମାମା ଧନ ହବ? ଓ ବାବାକୁ ଟିକେ ଡାକିଦେ ବାବାକୁ। ଡାକିଦେ ଏ ବାବା ଟିକେ ଡାକ ଝିଅକୁ ଡାକ। ମାମୁଁ ଧନ ହବୁ ନା ମାଇଁ ଧନ ହବୁ? ମୋ ଧନକୁ କିଏ ବେଶୀ ଗେଲ କରୁଛନ୍ତି ଲୋ? ମାମୁଁ? ମାଇଁ ଗେଲ କରୁନାହାନ୍ତି? ମାଇଁ ଗେଲ କରୁନାହାନ୍ତି?